ଜୟ ଜଗନ୍ନାଥ friends, welcome to Niru Study Center YouTube channel। ତ ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ବା କରିଥିଲେ ସାହିତ୍ୟ ଦୀପ୍ତିର କମଳ ପ୍ରତିର କ ଆଉ ଖ ବିଭାଗର ପ୍ରଶ୍ନ ଉତ୍ତର। ତ ଆଜି ଆମେ କରିବା ଗ ବିଭାଗର ପ୍ରଶ୍ନ ଉତ୍ତର। ଠିକ୍ ଅଛି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ତ ଆସନ୍ତୁ କରିବା ଗ ବିଭାଗର ପ୍ରଶ୍ନ ଉତ୍ତର। ତାହେଲେ ଗ ବିଭାଗ କହିଛି କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଇଏ ହେଉଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ତ ଲେଖା ଓ ଲେଖକଙ୍କ ପାଇଁ ରହିବ 1 ନମ୍ବର, ଉତ୍ତର ପାଇଁ ରହିବ 1 ନମ୍ବର। ଠିକ୍ ଅଛି। ତ ଲେଖା ଓ ଲେଖକଙ୍କ ପାଇଁ ରହିବ 1 ନମ୍ବର ଆଉ ଉତ୍ତର ପାଇଁ ରହିବ 1 ନମ୍ବର। ତାହେଲେ 1 ନମ୍ବର ପ୍ରଶ୍ନ କ'ଣ କହିଛି? ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ ପଦ୍ମ ବା ଶତଦଳର ଅତୁଳନୀୟ ରୂପଶୋଭାର କବି ଏକ ବିମୁଗ୍ଧ ହୋଇଯାଇଛନ୍ତି ଯେ ତାହାର ଶୋଭାକୁ ସେ ଅସମର୍ଥ ବା ଲଜ୍ଜିତ ବୋଲି ସ୍ୱୀକାର କରିଛନ୍ତି। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚେନ୍, କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ ପଦ୍ମର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚେନ୍, କବିଙ୍କ ନୟନ ଜଳ ଆଡ଼କୁ କାହିଁକି ଚାଲିଯାଉଥିଲା? କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ ପଦ୍ମର ଦିବ୍ୟ ଶୋଭାରାଶିକୁ ନିରୀକ୍ଷଣ କରି ଦେଖିବା ପାଇଁ କବିଙ୍କ ନୟନ ଜଳରାଶି ଆଡ଼କୁ ଚାଲିଯାଉଥିଲା। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚେନ୍, କାହାର ତନୁ କେତେବେଳେ ରୋମାତ୍ପତତ ହୋଇ ହେଉଥିଲା? ତ ଇଏ ହେଉଛି କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ କବି କୁନ୍ତଳା କୁମାରୀଙ୍କ ତନୁ ପଦ୍ମର ଦିବ୍ୟ ରୂପଶୋଭାକୁ ଦେଖି ତତ୍ପରତା ହେଉଥିଲା। ଠିକ୍ ଅଛି। 5 ନମ୍ବର କ୍ୱେଶ୍ଚେନ୍, କବି ପଦ୍ମଫୁଲକୁ କାହିଁକି ତୋଳି ଆଣିବାକୁ ଚାହୁଁଥିଲେ? ଆନ୍ସର୍ ହେଲା କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ ଆଦର କରି ମଧୁର ଚୁମ୍ବନ ଦେବା ପାଇଁ କବି ପଦ୍ମଫୁଲକୁ ତୋଳି ଆଣିବା ପାଇଁ ଚାହୁଁଥିଲେ। ଠିକ୍ ଅଛି। ତାପରେ ଆସିଲା 6 ନମ୍ବର କ୍ୱେଶ୍ଚେନ୍। 6 ନମ୍ବର କହିଛି, କିଏ କିପରି ହତଶିରୀ ହୋଇଯିବାର ସମ୍ଭାବନା ଅଛି? ଆନ୍ସର୍, କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ ପଦ୍ମଟିକୁ କବି ତୋଳି ଆଣିଲେ ପଦ୍ମର ହିତଶିରୀ ହୋଇଯିବାର ସମ୍ଭାବନା ଅଛି। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚେନ୍, କେଉଁଠାରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ? ଆନ୍ସର୍, କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ କହିଛନ୍ତି ଯେ ପଦ୍ମଠାରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚେନ୍, ପଙ୍କଜ କାହା ବିନା ଫୁଟି ପାରିବ ନାହିଁ? ଆନ୍ସର୍, କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ ପଙ୍କ ବିନା ପଙ୍କଜ ଫୁଟି ପାରିବ ନାହିଁ। ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚେନ୍, କାହା ବିନା ପଙ୍କଜ ଉଠିପାରେ ନାହିଁ? ଆନ୍ସର୍, କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ ପଙ୍କ ବିନା ପଙ୍କଜ ଉଠିପାରେ ନାହିଁ। 10 ନମ୍ବର କ୍ୱେଶ୍ଚେନ୍, ବିଧାତାର ଅପୂର୍ବ କୀରତି କ'ଣ? ଆନ୍ସର୍, କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ ବିଧାତାର ଅପୂର୍ବ କୀରତି ମୋର ଦେହରେ ଅମରାତ୍ମାର ବସତି ସ୍ଥାପନ। ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚେନ୍ କହିଛି, ପାପ କାଳ ବ୍ୟାଳ କହିବାର ଉଦ୍ଦେଶ୍ୟ କ'ଣ? ପାପ କାଳ ବ୍ୟାଳ କହିବାର ଉଦ୍ଦେଶ୍ୟ କ'ଣ? ଆନ୍ସର୍, କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ କଣ୍ଟକିତ ପଦ୍ମନାଡ଼ରେ ସର୍ପ ରହିଲା ପରି ଏ ସଂସାର ରୂପକ ସୃଷ୍ଟିରେ ପାପ ଓ କାଳ ରୂପକ ସର୍ପ ସଦାସର୍ବଦା ରହିଥାଏ। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚେନ୍, ପ୍ରେମ ଅରୁଣ ପ୍ରିୟ କିଏ? ପ୍ରେମ ଅରୁଣ ପ୍ରିୟ କିଏ? ତାହେଲେ କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ ପ୍ରେମ ଅରୁଣ ପ୍ରିୟ କବିଙ୍କର ଆତ୍ମସତ୍ତା। ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚେନ୍, ଆତ୍ମା ରାଜୀବ ଲୋପନରେ ସୁହାସ କିଏ ସୃଜି ପାରିବ? କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ ଆତ୍ମା ରାଜୀବ ଲପନରେ ସୁହାସ ପରମାତ୍ମ ରୂପୀ ରବି ସୃଜି ପାରିବ। ଠିକ୍ ଅଛି। 14 ନମ୍ବର କ୍ୱେଶ୍ଚନ୍, ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ? ଆନ୍ସର, କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା ପରମାତ୍ମା ରବି। ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚନ୍, ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? ଆନ୍ସର, କମଳପ୍ରତି କବିତାରେ ଉତ୍କଳ ଭାରତୀ କବି କୁନ୍ତଳା କୁମାରୀ ସାବତ ଏହା ଉଲ୍ଲେଖ କରିଛନ୍ତି ଯେ ରବି ଓ ପଦ୍ମର ସମ୍ପର୍କକୁ ପରମାତ୍ମା ଓ ଆତ୍ମା ସହିତ ତୁଳନା କରାଯାଇଛି। ଠିକ୍ ଅଛି। ହେଉଛି ଗ ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଆପଣମାନଙ୍କୁ ଯଦି ଲଙ୍ଗ କ୍ୱେଶ୍ଚନ୍ ଦରକାର ବା ଘ ନମ୍ବରର କ୍ୱେଶ୍ଚନ୍ ଆନ୍ସର୍ ଦରକାର, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଲଙ୍ଗ ଭିଡ଼ିଓ ମଧ୍ୟ ନେଇକି ଆସିବି। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏତିକିରେ ବିଦାୟ ନେଉଛି। ପୁଣି ଏକ ନ୍ୟୁ ଭିଡ଼ିଓ ନେଇ ଆସିବି। ପୁଣି ଥରେ କହୁ ରଖୁଛି, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଆବଶ୍ୟକ। ରହିଲି, ବାଏ ବାଏ।